ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 25 ଏପ୍ରିଲ ରବିବାର। ଆଜିର 10ଟି ବଡ଼ ଖବର ରହିଛି, ଆସନ୍ତୁ ଜାଣିଦେବା। ପ୍ରଥମ ଖବରଟି ରହିଛି ଜଗନ୍ନାଥ ମନ୍ଦିରକୁ ନେଇକି। ମେ 15 ଯାଏ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଲାଗିଛି, ଫଳରେ ସାଧାରଣ ଶ୍ରଦ୍ଧାଳୁ ଏବେ କାଳିଆ ଦର୍ଶନରୁ ବଞ୍ଚିତ ରହିବେ। କଟକଣା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନିର୍ବିଘ୍ନ ନୀତିକାନ୍ତ ନିମନ୍ତେ ସେବାୟତଙ୍କ ସୁସ୍ଥତା ପାଇଁ ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଲେ ବି ଦୈନିକ ନୀତିକାନ୍ତ ଚାଲୁ ରହିବ। ପରବର୍ତ୍ତୀ ଖବରଟି ରହିଛି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, ଅକ୍ସିଜେନ୍ ଓ ବେଡ୍ର ଅଭାବ ନାହିଁ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାରି ଭିତରେ ଅଧିକାଂଶ ସ୍ଥାନରେ ବେଡ୍ ଓ ଅକ୍ସିଜେନ୍ର ଅଭାବ ନେଇ ଚର୍ଚ୍ଚା ହେଉଥିଲା ବେଳେ ଏହାକୁ DMT CBK ମହାନ୍ତି ଖଣ୍ଡନ କରିଛନ୍ତି। ରାଜ୍ୟରେ କରୋନା ସ୍ଥିତି ନେଇ ଶ୍ରୀ ମହାନ୍ତି କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, ରାଜ୍ୟରେ ବେଡ୍ ମହଜୁଦ ଅଛି, ଯେଉଁଠି ଆବଶ୍ୟକ ବ୍ୟବସ୍ଥା ହେଉଛି ରାଜ୍ୟରେ ଅକ୍ସିଜେନ୍ ଉପଯୁକ୍ତ ପରିମାଣରେ ମଧ୍ୟ ମହଜୁଦ ଅଛି। କୋଭିଡ୍ କେୟାର ସେଣ୍ଟରରେ ମଧ୍ୟ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ମେ ମାସ ବେଳକୁ କରୋନା ପିକ୍ରେ ରହିବା ସମ୍ଭାବନା ଅଛି ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଅନ୍ୟପକ୍ଷରେ ଭୟଭୀତ ନ ହୋଇ ମେଡିକାଲ ନ ଆସିବାକୁ ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଅକ୍ସିଜେନ୍ ପାଇଁ ଦିଲ୍ଲୀରେ ହାହାକାର। ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଅକ୍ସିଜେନ୍ ଦେବାକୁ ନିବେଦନ କଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ମେଡିକାଲମାନଙ୍କରେ ଦେଖାଯାଇଥିବା ଅକ୍ସିଜେନ୍ ଅଭାବ ଭଳି ଆସନ୍ନ ବିପତ୍ତି ସମୟରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚିଠି ଲେଖି ଯଦି କିଛି ବଳକା ଅକ୍ସିଜେନ୍ ଅଛି ଦିଲ୍ଲୀକୁ ଦେବାକୁ ସେ ମାଗିଛନ୍ତି। ଦିଲ୍ଲୀର ଏହିପରି କରୋନା ସମୟରେ ଅକ୍ସିଜେନ୍ ଅଭାବରୁ ଦିଲ୍ଲୀରେ ଗିଡ଼ବି ଓ ରାଜୀବ ଗାନ୍ଧୀ ମେଡିକାଲ ବେଡ୍ରୁ 50% କମାଇ ଦିଆଯାଇଛି। ଅକ୍ସିଜେନ୍ର ବହୁଳ ଅଭାବରେ ଦିଲ୍ଲୀର ଡାକ୍ତରମାନେ ସୋସିଆଲ ମିଡ଼ିଆରେ ମେସେଜ କରିବା ଜାରି ରଖିଛନ୍ତି। ଏଥିରେ ଦିଲ୍ଲୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାହା ଅନୁମାନ କରିବା ସହଜ। ପରବର୍ତ୍ତୀ ଖବରଟି ରହିଛି ଟିକା ଅଭାବ ହେବ ଦୂର। ରାଜ୍ୟକୁ ଆଜି ଆସିବ 1 ଲକ୍ଷ ଡୋଜ୍ କୋଭିଶିଲ୍ଡ ଟିକା। ରାଜ୍ୟରେ ଟିକା ଅଭାବ ପାଇଁ ଆଜି 1 ଲକ୍ଷ ଡୋଜ୍ କୋଭିଶିଲ୍ଡ ଟିକା ଆସିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ 769 କେନ୍ଦ୍ରରେ 1,08,902 ଜଣଙ୍କୁ ଟିକା ଦିଆଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା 55,50,380 ଡୋଜ୍ ଟିକା ଦିଆଯାଇସାରିଥିବା ଜଣାଇଛନ୍ତି। ସେ ଆହୁରି କହିଛନ୍ତି ଯେ ସଟ୍ଡାଉନ୍ ଯୋଗୁଁ ଶନିବାର ରବିବାର ଟିକାକରଣ ବନ୍ଦ ରହିଛି। ଟିକାକରଣ କେନ୍ଦ୍ରକୁ ଏହି ସମୟରେ ସାନିଟାଇଜ୍ କରାଯିବା ସହ ସୋମବାରରୁ ଶୁକ୍ରବାର ଅନବରତ ଭାବେ ଟିକାକରଣ ଚାଲିବ। ଖରା ତାତିରେ ସିଝୁଛି ଭୁବନେଶ୍ୱର। ଆଜି ରାଜ୍ୟର 12 ସହରର ପାରଦ 40 ଉପରେ। ଖରା ତାତିରେ ସିଝୁଛି ଭୁବନେଶ୍ୱର। ଆଜି ସର୍ବାଧିକ 42.1°C ସହ ସବୁଠାରୁ ଉତ୍ପାଦ ସହର ପରିଣତ ହୋଇଛି। ସେହିପରି ରାଜ୍ୟର 12 ସହରରେ ପାରଦ 40 ଉପରେ ରହିଥିଲା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗତ ମାର୍ଚ୍ଚ ମାସରେ ବିଶ୍ୱର ତାପମାତ୍ରାରେ ରେକର୍ଡ କରିଥିବା ଭୁବନେଶ୍ୱରରେ ଆଜି ଅଗ୍ନିବର୍ଷା ହୋଇଛି। ଭୁବନେଶ୍ୱର 42.1° ତାପମାତ୍ରା ରହିଥିଲା ବେଳେ 42° ସହ ବୌଦ୍ଧ ଦ୍ୱିତୀୟରେ ରହିଛି। ସେହିପରି ସୋନପୁରରେ 41.8°, ବାରିପଦାରେ 41.6°, ଟିଟିଲାଗଡ଼ ଓ ସମ୍ବଲପୁରରୁ 41°, ଝାରସୁଗୁଡ଼ା 40.5°, ଅନୁଗୁଳରେ 40.3°, ତାଳଚେରରେ 40.1°, ଭବାନୀପାଟଣା ଓ ନୂଆଗଡ଼ରେ ପାରଦ 40°C ରହିଛି। ଅକ୍ସିଜେନ୍ ଓ ଟିକା ଉପରୁ ଶୁଳ୍କ ଛାଡ଼ କଲେ କେନ୍ଦ୍ର ସରକାର, ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। କରୋନା ଟିକା ଓ ଅକ୍ସିଜେନ୍ ଉପରୁ ଶୁଳ୍କ ଛାଡ଼ ହୋଇଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅକ୍ସିଜେନ୍ ଅଭାବ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆସନ୍ତା 3 ମାସ ଯାଏ ଅମ୍ଳଜାନ ଓ ଟିକା ଉପରୁ କଷ୍ଟମ ଡ୍ୟୁଟି ହଟାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଟିକା ଓ ଅକ୍ସିଜେନ୍ର ବହୁମାତ୍ରାର ଆବଶ୍ୟକତା ରହିଛି ବୋଲି ସରକାର ବର୍ତ୍ତମାନ ବିଦେଶରୁ ଆସୁଥିବା ଟିକା ଉପରେ 10% ସୀମା ଶୁଳ୍କ ବା ଆମଦାନୀ ଶୁଳ୍କ ଓ 16.5% ସାମାଜିକ କଲ୍ୟାଣ ସେସ୍ ଲଗାଉଥିଲେ। ହେଲେ ସରକାରଙ୍କର ଏଭଳି ନିଷ୍ପତ୍ତି ଫଳରେ ଏବେ ଦେଶରେ କରୋନା ଟିକାର ଦାମ କମିଯିବ। ଅନ୍ୟପଟେ ଏବେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଅକ୍ସିଜେନ୍ ଅଭାବକୁ ସାରା ଦେଶରେ ସମସ୍ୟା ଦେଖାଯାଇଛି। ଅକ୍ସିଜେନ୍ ଅଭାବରୁ ଅନେକ ରୋଗୀଙ୍କ ମୃତ୍ୟୁ ହେଉଛି। ହେଲେ ସରକାରଙ୍କର ଏଭଳି ନିଷ୍ପତ୍ତି ଫଳରେ ଅକ୍ସିଜେନ୍ ଓ ଅକ୍ସିଜେନ୍ ସହିତ ଜଡ଼ିତ ଉପକରଣ ସିଧାସଳଖ ଆବଶ୍ୟକ ସ୍ଥାନରେ ପହଞ୍ଚିପାରିବ। ପରବର୍ତ୍ତୀ ଖବର ରହିଛି ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କୋହଳ ହେଲା କଟକଣା। ଏବେ 14 ନୁହେଁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, କୋହଳ ହେଲା ନିୟମ। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କମିଲା କ୍ୱାରେଣ୍ଟାଇନ୍ ସମୟସୀମା। ଏବେ ପଶ୍ଚିମବଙ୍ଗ ଫେରନ୍ତା
14 ଦିନ ନୁହେଁ ବରଂ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସୂଚନା ଅନୁସାରେ ରାଜ୍ୟ ସରକାର କରୋନା ସଂକ୍ରମଣ ବଢ଼ିବା ପରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କଡ଼ା ନିୟମ ଲାଗୁ କରିଥିଲେ, ତେବେ ଏହି ନିୟମକୁ କୋହଳ କରାଯାଇଛି। ପୂର୍ବରୁ RT-PCR ନେଗେଟିଭ୍ ରିପୋର୍ଟ କିମ୍ବା 2 ଥର ଟିକା ନେଇଥିଲେ ମଧ୍ୟ 14 ଦିନ କ୍ୱାରେଣ୍ଟାଇନ୍କୁ ବାଧ୍ୟତାମୂଳକ କରାଯାଇଥିଲା, ଏବେ ଏହାକୁ 7 ଦିନକୁ ହ୍ରାସ କରାଯାଇଥିବା ଜଣାପଡ଼ିଛି। SRCଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବାର 48 ଘଣ୍ଟା ପୂର୍ବରୁ ଯେଉଁମାନଙ୍କର RT-PCR ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ଉଭୟ ଡୋଜ୍ ନେଇଥିବେ ସେମାନେ ଓଡ଼ିଶା ଆସିବା ପରେ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ପରବର୍ତ୍ତୀ ନ୍ୟୁଜ୍ ରହିଛି ସ୍ୱାମିତ୍ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ଡିଜିଟାଲ୍ ସମ୍ପତ୍ତି କାର୍ଡ଼। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାମିତ୍ ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସହର ଏବଂ ଗାଁରେ ଥିବା ସଂରକ୍ଷଣ ଲୋକମାନଙ୍କୁ ସେମାନଙ୍କର ସମ୍ପତ୍ତିର ଡିଜିଟାଲ୍ ମାଲିକାନା ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା ବିଶେଷ ଭାବରେ ଗାଁ ଲୋକମାନଙ୍କୁ ଅଧିକ ଦୁର୍ନୀତିର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଯୋଜନାର ଆରମ୍ଭ କରିଥିଲେ। ସଟ୍ଡାଉନ୍ ସମୟରେ ଆମିଷ ହୋମ୍ ଡେଲିଭରି ପାଇଁ BMC ପକ୍ଷରୁ ନମ୍ବର ଜାରି। ରାଜଧାନୀରେ ସଟ୍ଡାଉନ୍ ସମୟରେ ଆମିଷ ଯେପରିକି ମାଛ, ମାଂସ, ଅଣ୍ଡା ହୋମ୍ ଡେଲିଭରି ପାଇଁ BMC ପକ୍ଷରୁ ନମ୍ବର ଜାରି ହୋଇଛି। ଚିଲିକା ଫ୍ରେଶ୍ ମାଧ୍ୟମରେ ମାଛ, ଅପଲ୍ ଫେଡ୍ ମାଧ୍ୟମରେ କୁକୁଡ଼ା ମାଂସ ଓ ଅଣ୍ଡା ଏବଂ ଓମ୍ଫେଡ୍ ମାଧ୍ୟମରେ ଦୁଗ୍ଧଜାତ ସାମଗ୍ରୀ ସହରବାସୀଙ୍କୁ ଯୋଗାଇବା ଲାଗି BMC ନିଷ୍ପତ୍ତି ନେଇଛି। ମାଂସ ଓ ଅଣ୍ଡା ଲାଗି ଗ୍ରାହକମାନେ ସକାଳୁ 7ଟାରୁ 9ଟା, ଅପରାହ୍ନ 1ଟାରୁ 3ଟା ମଧ୍ୟରେ ବୁକିଂ କରିପାରିବେ ଏବଂ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ସାମଗ୍ରୀ ପହଞ୍ଚିବ। ଅର୍ଡ଼ର ପାଇଁ ସର୍ବନିମ୍ନ 499 ଟଙ୍କା ବୁକିଂ କରିବାକୁ ହେବ। ଏଥିସହ ପରିବହନ ବାବଦରେ 50 ଟଙ୍କା ଦେବାକୁ ପଡ଼ିବ। ଯେଉଁଠାରେ କି ନମ୍ବରଗୁଡ଼ିକ ଅଛି ଆପଣ ନିଶ୍ଚିତ ଭାବରେ ସ୍କିପ୍ କରିକି ଭିଡ଼ିଓକୁ ଦେଖିପାରିବେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ପାଇଁ 4ଟି କ୍ରାୟୋଜେନିକ ଟ୍ୟାଙ୍କକୁ ସିଙ୍ଗାପୁରରୁ ଭାରତ ଆଣିବ ଭାରତୀୟ ବାୟୁସେନା। ଦେଶରେ କରୋନାର କରୁଣ ପରିସ୍ଥିତି ଜାରି ରହିଥିଲା ବେଳେ 4ଟି କ୍ରାୟୋଜେନିକ ଟ୍ୟାଙ୍କକୁ ସିଙ୍ଗାପୁରରୁ ଭାରତ ଆଣିବ ଭାରତୀୟ ବାୟୁସେନା। ଏଗୁଡ଼ିକ ଦେଶର ବିଭିନ୍ନ ଜାଗାକୁ ହେଉଥିବା ଅକ୍ସିଜେନ୍ ନେବା ଆଣିବାରେ ସାହାଯ୍ୟ କରିବ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 4ଟି ଫାଙ୍କା ଟ୍ୟାଙ୍କକୁ ଭାରତୀୟ ବାୟୁସେନାର ଭାରୀ ବିମାନ ଜରିଆରେ ଆଜି ଭାରତକୁ ଅଣାଯିବ। ଭାରତୀୟ ବାୟୁସେନାର A-17 ବିମାନ ଦିଲ୍ଲୀରୁ ସିଙ୍ଗାପୁର ଅଭିମୁଖେ ଆଜି ଭୋର 2:30ରେ ବାହାରି ଯାଇଛି। ସେଠାରେ ଏହା ସକାଳ ସୁଦ୍ଧା ପହଞ୍ଚି ଭାରତକୁ ଆସି ସନ୍ଧ୍ୟାବେଳକୁ ପହଞ୍ଚିବ ବୋଲି ସୂଚନା ରହିଛି। ଏହା ଥିଲା ଆଜିର 10ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍